ମା ଆସିବେ ପାଞ୍ଚକୋଶ ଦୂରକୁ ଶୁଭୁଛି କାହାଳି। ମା କୁସୁମେଇ ପୀଠ ଉଠୁଛି ପଡୁଛି। ପୁରା କଣ୍ଟାବଣିଆ ଗାଁରେ ଭର୍ତ୍ତି ହୋଇଛନ୍ତି କୁଣିଆ ମୈତ୍ର। ଗୋବରରେ ଗଙ୍ଗା ପାଣି ମିଶାଇ ମାଙ୍କ ଶାଳ ଚାରିପାଖ ଲିପାପୋଛା ହୋଇଛି। ଦୂର ଦୂରାନ୍ତରୁ ଆସିଥିବା ହଜାରେ ସରିକି ଭକ୍ତଙ୍କ କୋଳାହଳରେ କମ୍ପୁଛି ଗାଁ। ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଅତିଥି ପରି ଚର୍ଚ୍ଚା କରୁଛନ୍ତି ବିପ୍ର ସାଆନ୍ତେ। ମୁଣ୍ଡରେ ଲମ୍ବା ସିନ୍ଦୁର ଗାର, ଧୋବ ଫରଫର ଧୋତି ପିନ୍ଧି ସବୁଆଡ଼କୁ ଧ୍ୟାନ ରଖୁଛନ୍ତି ବିପ୍ର ସାଆନ୍ତେ। କିଏ ଲେମ୍ବୁ ପାଣି ପିଇବ, କିଏ ଖାଲି ଥଣ୍ଡା ପାଣି ପିଇବ ବୁଝି ନେବା ପରେ ଡାକ ଛାଡୁଛନ୍ତି। ଆରେ ହେ ପବିତ୍ର, ମାନ, ଅର୍ଖିତ, ଇଆଡେ ଆଣରେ। ସେଇପଟେ ରହିଯିବ ନା କଣ? ଠାକୁରାଣୀଙ୍କ ସବୁ ରୀତିନୀତି ତ ତମେ ଜାଣିଛ, ଆଉ କେତେ ବୁଝାଇବି? ପୂଜାବିଧି ଟିକେ ବିଗିଡି ଗଲେ ନା। ଅର୍ଖିତ ଉପରେ ବିରକ୍ତ ହେଲେ ସାଆନ୍ତେ। ତତେ ବାରେ ବାରିକି କହିଥିଲି ଧଳା ଲୁଗା ପିନ୍ଧିବୁ ବୋଲି, ତୋର ତ ଟିକେ କାଣ୍ଡ ଜ୍ଞାନ ନାହିଁ। ଠାକୁରାଣୀ କୋପ ପକାଇଲେ କଣ ହେବ ଜାଣିଛୁଟି? ତୁ ଗଲୁ ଆଗ ଯା, ନୂଆ ଧଳା ଲୁଗା ଖଣ୍ଡେ ଗୁଡେଇ ହୋଇ ଆସିବୁ। ଧର୍ମ ମାଙ୍କୁ ବି ଡାକି ଆଣିବୁ। ବେଳ ପୁରା ଗଡ଼ି ଯାଉଛି, ଆଉ କେତେ କି? ଏଇପା ଚାହୁଁ ଚାହୁଁ ଗଡ଼ିଯିବ, ଉଛୁରି ହେଇଯିବ ରେ। ହରିଚନ୍ଦନପୁରରୁ ଆସି ପହଞ୍ଚିଗଲାଣି ଘଣ୍ଟୁଆ ମଣି ବେହେରା, ମାଣିକପୁରରୁ ନବପ୍ରଧାନ, ବଣିଆ ସାହିରୁ କାହାଳିଆ ଦାନି ମହନ୍ତ। 10 ଦିନ ହେଲା ଆସି ଗୋକୁଳ ନଗରରୁ ଅଷ୍ଟପ୍ରହରୀ ଦଳ ପଙ୍ଗତ ଖାଉଛନ୍ତି। ତମେ ସବୁ ଗାଁ ଭେଣ୍ଡା ହୋଇ ଉଠିବ ସୂର୍ଯ୍ୟ ଟାଣ ହେଲେ। ଠାକୁରାଣୀଙ୍କ ଅପାର କୃପା, ସମସ୍ତଙ୍କୁ ସେ ଡାକି ଆଣୁଛନ୍ତି ନା। ବିପ୍ର ସାଆନ୍ତଙ୍କ ପାଟି ବନ୍ଦ ହେଉନି। ଅଚିହ୍ନା ଲୋକଟିଏ ଦେଖିଲେ ଦୌଡ଼ି ଯାଉଛନ୍ତି ପାଖକୁ। ସର୍ବେ ହୋଇବେ ଏକକାର ବେଦରେ ନଥିବ ବିଚାର, ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। କୁରାଣୀ ଶାଳକୁ ଗଡ଼ିଲେ ସାଆନ୍ତେ। ସଖୀ ମା କାନ୍ଦୁଛି କି ହସୁଛି ଜଣାପଡୁନି। ସେ ହସିଲି ଯେମିତି, କାନ୍ଦିଲି ବି ସେମିତି ଦିଶେ। ମାଙ୍କ ପାଇଁ ସବୁଠୁ ବେଶୀ ଶ୍ରଦ୍ଧା ସଖୀ ମାର। ଆଜିଠୁ ଜାଣ ସଖୀର ଦୁଃଖ ଯିବ, ତା ମଥାରେ ସିନ୍ଦୁର ଝଟକିବ। ପବନଟା ଆସିପାରିଲା ନାହିଁ ବୋଲି ଯାହା ସଖୀ ମାର ଦୁଃଖ। ହଉ, 2 ଦିନ ପରେ ତ ଆସିବ, ସେତେବେଳେ ଆଉ ଝିଞ୍ଝଟ ଥିବ ନା କଣ? ଆଜି ଯେ ସାକ୍ଷାତ ମା କୁସୁମେଇ ଆସିବେ, ଖବର ପାଇବା ପରେ ପବନା କଣ ଖାଇଛି ନା ପିଇଛି? ସେଇଠି ପରଦେଶରେ ପରା ଅଧିଆ ପଡ଼ିଛି। ଭଲ ଖବର ପାଇଲେ ଯାଇ ଉଠିବ। ହବିଷ୍ୟାଳି ଯାତ୍ରାରୁ ଫେରିଥିବା ମା ଦଳ ଆଗରେ ନିଜକୁ ଆଉ ଟିକେ ଖୋଲି ଦେଉଥିଲା ସଖୀ ମା। ପବନା କଥା ମନେ ପଡ଼ିବାରୁ ସଖୀ ମା ଆଖିରେ ଜଗେଇ ଆସିଲା ଲୁହ। ପବନା କଣ ଖାଲି ବସିପାରେ କି? କୂଅରୁ ପାଣି ଆଣି କାକୁଡ଼ି ବୋଇତାଳୁ ମନ୍ଦାରେ ଢାଳିବ, ଗାଈଙ୍କୁ ଗାଧେଇ ପାଧେଇ ଦେବ। କିଛି କାମ ନ ପାଇଲେ ଦା ଖଣ୍ଡେ ଧରି ନଈ କୂଳ ଆଡ଼େ ଯିବ ଯେ ଫେରିବା ବେଳକୁ ଦିବିଡ଼ା ଘାସ ଧରି ଫେରିବ। କଲାସନ ନାଲୋ ପରିସନ ଭୋଗୁପଣା ତା ମୁଣ୍ଡରେ କି ଭୂତ ପୁରେଇଲା କେଜାଣି? ଖାଲି ତ ବିଳି ବିଳି ହେଲା, ବିଦେଶ ଯିବି, ବିଡ଼ା ବିଡ଼ା ଟଙ୍କା କମେଇବି। ଏଠି କିଏ ଘାସ ବୋଇବ? ଗାଈ ପଛରେ ଖୁସୁରି ହବ? ହୁଁ କିନା ଉଠିଲା ଗଲା। ସଖୀ ଯେତେ ବୁଝେଇଲେ ତା ମୁଣ୍ଡରୁ ଆଉ ନିଶା ଖସିଲାନି। ଭୋଗୁ ପୁଆଣ ଜାଣ ତାକୁ ସର୍ବନାଶ କରିଦେଲା। 2 ବର୍ଷ ପୁରିଲା ସିନା ପଇସା ବଞ୍ଚିଲାନି। ସିଏ ଯୋଉ କାମ କମର୍ତ୍ତ, ଦିହ ପାକୁ କଣ ନଜର ଦଉଥିବ? ଯେତେବେଳେ ଝିଅଟା ଫୋନ କଲେ ଆର ମାସକୁ ଯିବି, ଦରମା ପାଇଲେ ଯିବି ବୋଲି କହୁଛି। ଏମିତି ଏମିତି 2 ସହନ ଗଲା। ସଖୀ ତ ଝୁରି ଝୁରି କଣ୍ଟା ହେଲା। ତାପରେ ତ କୋଉଠି ଥିଲା ଏ ଭୂତ କହିତା, ତାକୁ ତ ରବେଇ ଖବେଇ ଖାଇଲା। ତା ଦେହରୁ ମାଉଁସ ଖାଇଗଲା ଲୋ, କଳା କାଠ ପଡ଼ିଗଲା ସୁନା ନାଗି ଝିଅଟା ମୋର। ରାତିରେ ଶୋଇବାକୁ ଡରୁଛି, ଶୋଇଲେ ତ ଝୁଣି ଖାଉଛି ଭୂତ। କଣ କରିବ? ମା ଯାହା କରିବେ। ସକାଳୁ ଅଖିଆ ପେଟରେ ଶଙ୍ଖ ଫୁଙ୍କୁଛି ମାଧ। ତାକୁ ସ୍ୱପ୍ନାଦେଶ ହୋଇଛି। ଆଖିରୁ ବହି ଯାଉଛି ଧାର ଧାର ଲୁହ। ମନ୍ଦାର ଫୁଲ, ଗଳିଗୁଆ, ସିନ୍ଦୁର, ହଳଦୀ, ଦୁବ, ବରକୋଳି ପତ୍ର, ପଣା ଭୋଗ। ଧଳା ବସ୍ତ୍ରରେ ଭର୍ତ୍ତି ହୋଇଗଲାଣି ଶାଳ। ଛଟକୁଛି ନୂଆ ମନ୍ଦିର। ମାସ କେଇଟାରେ ମନ୍ଦିର ତୋଳା ହୋଇଛି, ପାଚେରି ହୋଇଛି। କେହି କାହାକୁ କହିନାହାନ୍ତି। ମିସ୍ତ୍ରୀ ଆସିଲା, ସିମେଣ୍ଟ ଇଟା ଆସିଲା, କାମ ଚାଲିଲା। କେହି ଜାଣିଲେନି କିଏ କଲା, କାହିଁକି କଲା, କିଏ କରିବାକୁ କହିଲା। ସବୁ ମାଙ୍କ ମାୟା। ଆକାଶ ମୁହାଁ ହେଲା ହାତ। ହରିବୋଲ, ହରିବୋଲ। ବିପ୍ର ସାଆନ୍ତେ କାହାକୁ କହୁଥିଲେ, ସେ ଏକା ଏକା ଜାଣନ୍ତି। ସାଆନ୍ତେ ଧାଁ ଦୌଡ଼ କରୁଥିବା ବେଳେ ଥରକୁ ଥର ଅଟକି ଯାଉଛନ୍ତି ମା ଦଳ ପାଖରେ। କିଏ ହବିଷ୍ୟାଳି ପଦେ ପଚାରିଦେଲେ ତ ସାଆନ୍ତଙ୍କ କଥା ଚାଲିଲା। ଏଇ ଜଟିଆ ବୋଉ କଣ ଥିଲା ଜାଣିଛୁଟି? ସ୍ୱର ଥମିଗଲା। ଏଥର ଆଉ ବଡ଼ ପାଟିରେ ନୁହେଁ, ପୁରା ଫୁସଫୁସ ସ୍ୱରରେ ମା ଦଳ ଶୁଣିଲେ ମାଙ୍କ ମହିମା। ଜଟିଆ ବୋଉ ଥିଲା ଚୋରା ଡାହାଣୀ। ରାତି ହେଲେ ଅଧ ନଙ୍ଗୁଳା ହୋଇ ହାତରେ ଚାଲୁଥିଲା। ଦେହରେ ଥୋଡ଼େ ମାଉଁସ ନଥିଲା। ବର୍ଷେ ହେଲା ନୂଆ ଜୀବନ ପାଇଲା ନା। ଆଉ ଏ ସଫାଖିଆ କ୍ଷେତରା କଣ ବଞ୍ଚିଥାନ୍ତା? ସମସ୍ତେ କୁହାକୁହି ହେଉଥିଲେ ସେ ଆଉ ବଞ୍ଚିବନି, ପୁରା ଦେହରେ ବିଷ ଚରିଗଲାଣି। ଦେଖ ବଞ୍ଚିଛି ନା ନାଇଁ? ମାଙ୍କ ଚରଣରେ ଯିଏ ଥରେ ଶରଣ ପଶିଲା, ଜାଣ ଦୁଃଖ ଗଲା। ଉଛୁରୁ ହେଲା ରେ, ମୁଁ ଯାଏଁ ସିଆଡ଼େ। ହମ୍ବା ରଡ଼ି ଶୁଣି ଅର୍ଖିତ ଧାଇଁଲା ଗୁହାଳକୁ। ମନେ ପଡ଼ିଗଲା କାଲି ଘାସ ପାଇଁ ଯାଇ ନଥିଲା। ଶଙ୍କାରେ ବିଡ଼େ ବି ଘାସ ନାହିଁ। ଗୋରୁ ଉପାସରେ ରହିବେ, ପୁଣି ଅର୍ଖିତ ଥାଉ ଥାଉ। ଦା ବାହାଙ୍ଗି ଧରି ନଈ ଆଡ଼େ ଚାଲିଲା ଅର୍ଖିତ। ଯିଏ ଦେଖିଲା ବାଟ ଓଗାଳିଲା।
ଆରେ ଏବେ ପରା ମାଙ୍କ ଶାଳରେ ପନ୍ତ୍ରପଢ଼ା ହୋମ ଆରମ୍ଭ ହେବ। କାଳିଶୀ ଆସିବେ, ତୁ କୁଆଡ଼େ ଯାଉଛୁ? ଗୋରୁ ଖାଇବାକୁ କିଛି ନାହିଁ ବା, ମୁଁ ଏଇ ଗଲି ଆଉ ଆସିଲି କହି ନଈଆଡ଼େ ମୁହାଁଇଲା ଅର୍ଖିତ। ନଈ ସେପାରି ଇକଳା ପାରିରେ ଭଲ ଶୁଆଁ କଜଳପାତିଆ ହୋଇଛି, ଦୁବ ବି କଞ୍ଚେଇଛି। କେତେ ସମୟ ଲାଗିବ କି ଏମିତି? ଦେଖାଯିବ ହୋ, ଯାହା ହବାର ଥିବ ହବ, ମନକୁ ମନ କହିଲା ଅର୍ଖିତ। ନଈ ପାରିଲା ପରେ ଭୁଲିଗଲା ମାଙ୍କୁ, ଭେଟିଲା ଭୋଗୁ ପୁହାଣକୁ। ଭୋଗୁ ବାଲିଆ ମାଟିରୁ ଖୁରୁପିରେ ଦୁବ ଘାସ ଓପାଡ଼ୁ ଓପାଡ଼ୁ ଛିଗୁଲେଇଲା। ହେ ରେ ଭଗତ ଅର୍ଖିତ, ତମ ଗାଁକୁ ପରା ଠାକୁରାଣୀ ଆଇଛନ୍ତି, ତୁ କ'ଣ ଇଆଡ଼େ ଓରେଇଲୁ? ଅର୍ଖିତର ପୁରେ ହେଲା ବେଳକୁ ଭୋଗୁର ଅଟଙ୍ଗେ। ହାତ ମୁଠାରେ ଯେତିକି ଘାସ ଧରେ ସେତିକି ଅଟଙ୍ଗେ। 4 ଅଟଙ୍ଗାରେ କୁରେ, 4 କୁରାରେ ଅଧବିଡ଼େ। ଚାହୁଁ ଚାହୁଁ ଅର୍ଖିତର 2 ବିଡ଼ା ଘାସ। ଭୋଗୁ ଘାସ କାଟିବା ଛାଡ଼ି ଅର୍ଖିତ ହାତକୁ ଚାହିଁଥିଲା। ମାନି ଗଲିରେ ତୋତ ଅର୍ଖିତ, ହାତ ଖଣ୍ଡେ ପାଇଛୁ, ମୋ ଦେଇ ଦାରେ ଘାସ କଟା ହେଲାନି। ଏତେବେଳକୁ ମୁହଁ ଖୋଲିଲା ଅର୍ଖିତ। କାଇଁ ମୋ ଭୋଗୁ ଭାଇ, ବିଦେଶ ଯାଉନ, ବିଡ଼ା ବିଡ଼ା ଟଙ୍କା ବୋହି ଆଣିବ? ଘାସ କାଟିବାକୁ କିଏ କହିଲା ତମକୁ? ଭାଉଜ କି? ଭୋଗୁର ମୁହଁ ଶୁଖିଗଲା। ମୋତେ ମାଫ କରିଦେ ରେ ଅର୍ଖିତ। କ'ଣ ଗୋଟାଏ ବଡ଼ ଭୁଲ କରିଥିବା ପରି ଭୋଗୁ କ୍ଷମା ମାଗିଲା। ଘାସ ବିଡ଼ା ବାନ୍ଧୁ ବାନ୍ଧୁ ଭୋଗୁ ମୁହଁକୁ ବଲ ବଲ କରି ଚାହିଁଲା ଅର୍ଖିତ। କ'ଣ? ଅର୍ଖିତ ମୁହଁରୁ ଲହରେଇଗଲା ପ୍ରଶ୍ନବାଚୀଟିଏ। ମୋ ପାଇଁ ତମ ପରିବାରଟା ଉଜୁଡ଼ି ଗଲାରେ। ତୋ ଭାଇକୁ ଯଦି ମୁଁ ବିଦେଶ ପଠାଇ ନଥାନ୍ତି ଆଜି। ଅନୁଶୋଚନାରେ ଭୋଗୁ ମଥାର ଚର୍ମ କୁଞ୍ଚିତ ହେଉଥିଲା, ମୁହଁ ତଳକୁ ଥିଲା। ଛାଡ଼ ମୋ ଭାଇ, ଯାହା ହବାର ଥିଲା ହେଲା। ସେ ତ ନିଜ ଇଚ୍ଛାରେ ଗଲା। ନୂଆଉ ତ ମୋଟେରୁ ଆଜି ନଥିଲେ। ଭାଇ ଘର ଛାଡ଼ିଲା ଦିନରୁ ତ ଶନି ଦଶା ପଡ଼ିଛି ଆମର। କାହାକୁ ଦୋଷ ଦେଇ କ'ଣ ଲାଭ? ହଉ ଛାଡ଼, ତମର ତ ଉଛୁରି ହେବ। ମୁଁ ଯାଏଁ ସିଆଡ଼େ ହୋମ ସରିବଣି, ସାଆନ୍ତେ ଶୋଧିବ। ଘାସ ଭାର କାନ୍ଧକୁ ଉଠାଇଲା ଅର୍ଖିତ। ମା କୁସୁମେଇ ପୀଠରେ କାଳିଶୀ ନାଚୁଛି। ହୋମ ଧୂଆଁରେ ଖଣ୍ଡମଣ୍ଡଳ ଦିଶୁଛି ଧୂଆଁ ଧୂଆଁ। ମଝିରେ ମଝିରେ ଦେହୁରୀ ତୁଳସୀ ପତ୍ରରେ ମନ୍ତୁରା ପାଣି ଟିକେ ଛିଞ୍ଚି ଦେଉଛି କାଳିଶୀ ଉପରେ। ଉଦଣ୍ଡ ନାଚୁଛି କାଳିଶୀ। ଚାରିପାଖେ ଘେରି ରହିଛନ୍ତି ଛୋଟଠୁ ବଡ଼ ସଖୀ। ସମସ୍ତଙ୍କ ଆଖିରେ ଆଶ୍ଚର୍ଯ୍ୟ ଓ ଭୟ ମିଶାମିଶି ହୋଇ ଖନ୍ଦି ହୋଇଛି। ଚାହୁଁ ଚାହୁଁ ଧରମା ମା ଡେଇଁ ପଡ଼ିଲା ଆଗକୁ। ତାକୁ ବି କାଳିଶୀ ଲାଗିଲା। ଜିଭ ବାହାର କରି ଚୁଟି ଟାଣି ଧୂଳିରେ ଗଡ଼ିଲା ଧରମା ମା। ବିପ୍ର ସାଆନ୍ତେ ବଡ଼ ପାଟିରେ ଚିଲେଇଲେ, ଯିଏ ଯିଏ ଅଶୌଚ ଅଛ ପାଖକୁ ଆସନି। ରଜସ୍ୱଳା ମା ଭଉଣୀମାନେ ଦୟାକରି ଦୂରେଇ ରୁହ। 1000 ଥର କହିଲିଣି, ଅନୀତି କରନି, ନଷ୍ଟ ହୋଇଯିବ ରେ, ନଷ୍ଟ ହୋଇଯିବ। ବେଳ ଗଡ଼ି ଯାଉଛି। ସକାଳ ପହରୁ ସଖୀ ଅଧିଆ ପଡ଼ିଛି ଯେ ପଡ଼ିଛି। 2 ଦିନ ହେଲା ପେଟରେ ଦାନା ପଡ଼ିନି। ନିଷ୍ଠାର ସହ ସଖୀର ବ୍ରତ ପାଳନକୁ ନେଇ ସଖୀ ମା ବୁଲି ବୁଲି 3 ଖଣ୍ଡ ଗାଁରେ ଡିଣ୍ଡିମ ପିଟିଛି। ଏ ଖଣ୍ଡମଣ୍ଡଳରେ ଏମିତି ଲୋକ ନଥିବ ଯିଏ ସଖୀକୁ ଜାଣିନଥିବ। ଜାଣିନଥିବେ ସଖୀର ରୋଗ ବିଷୟରେ। କେବଳ ସଖୀ ପାଇଁ ଏଥର ସ୍ୱତନ୍ତ୍ର ଭାବରେ ଯଜ୍ଞର ଆୟୋଜନ ହୋଇଥିବା କହୁଛନ୍ତି ବିପ୍ର ସାଆନ୍ତେ। ସଖୀର ଶୂନ୍ୟ ସହବାସ ରୋଗ। ଏ ରୋଗକୁ ଔଷଧ ନାହିଁ। ଏ ରୋଗକୁ କୋଉ ଡାକ୍ତର ଭଲ କରିପାରିବ ନାହିଁ। ଦିନରେ ଖାଇବ ପିଇବ କିଛି ନାହିଁ, ଭଲ ମଣିଷ। ରାତି ହେଲେ ସରିଲା କଥା। ଶୋଇବ ତ ମାଡ଼ି ବସିବ ଭୂତ। ପବନ ଜାହିର କରିବ ସ୍ୱାମିତ୍ୱ। ନିର୍ଦ୍ଦୟ ନିଷ୍ଠୁର ସହବାସ ପରେ ଓହ୍ଲେଇଯିବ ଦେହରୁ। ତାପରେ ନିଦ ଭାଙ୍ଗେ ସଖୀର। ଥରୁଥାଏ ଦେହ, କମ୍ କମ୍ ହୋଇ ବାହାରୁଥାଏ ଝାଳ। 2 ଘଣ୍ଟା ଯାଇ ଉଠିପାରେ ନାହିଁ। ପ୍ରଥମେ ପ୍ରଥମେ କାହାକୁ କିଛି କୁହେ ନାହିଁ ସଖୀ। ପବନା ବିଦେଶ ଯିବା ପରେ ଆରମ୍ଭ ହୋଇଥିଲା ଏ ରୋଗ। ଦିଅର ଅର୍ଖିତ ଛଡ଼ା ଘରେ ଆଉ କେହି ନାହିଁ। କାହାକୁ କହିବ ଏ କଥା? ତାପରଠୁ ମା ଆସିଲା ଘରକୁ। କେତେ କେତେ ଆଡ଼େ ବୁଲିଲା, କେହି ପାରିଲେ ନାହିଁ। ଔଷଧ ଚେରମୂଳି ଖାଇ ଖାଇ କଣ୍ଟା ହୋଇଗଲା ଝିଅଟା। ସେପଟେ ଅର୍ଖିତର ବାହାରାସି ଫିଟୁନି। କେତେ ଆଡ଼େ ଝିଅ ଦେଖା ହେଲାଣି, ବାହାଘର ହୋଇପାରୁନି। ଘର କାମକୁ ସିନା ଆଗଭର, ହେଲେ ତାର ଟିକେ ବଦରାଗୀ ଦୋଷ ରହିଛି। ମୁହେଁ ମୁହେଁ ହାଣେ, କାହାକୁ ଡରେନି। ଅପ୍ରିୟ ସତ କହି ଗାଁରେ ବୈରୀ ହୋଇଛି ଅର୍ଖିତ। ଭାଇ ସହ ବି ପଟେ ନାହିଁ। ସବୁ କାମ କରିବ, କିନ୍ତୁ କୋଉ କାମରେ ନଥିବ। ଗାଈଙ୍କ ପାଇଁ ଘାସ ଆଣେ, ଘର ଚୁଲି ଚଳିବା ପାଇଁ ବାରଆଡ଼େ ବୁଲି କାଠ ପତର ସଂଗ୍ରହ କରେ। ଘରର ଚାଷ କଥା ବୁଝେ। ଅର୍ଖିତ ରାଗିଲେ ନା କାହାର ନୁହେଁ। ମୁହଁରେ ବାଡ଼ବତା ନାହିଁ, ମୁହଁରେ ଟାଣ କଥା କହେ ସିନା, ତା ମନଟା କିନ୍ତୁ ତାଳ ସଜ ପରି ଲୁଥୁପୁଥୁ। ଗାଈ 2ଟାଙ୍କୁ ଗୋଗଛିଆ ପିଟିବ, ପୁଣି ଗାଧେଇ ପାଧେଇ ଦେଇ ମୁହଁରେ ଘାସ ଦେବ, ବେକ ଆଉଁସିବ। ଓଲେଇ ଗାଈ କଷରି କ'ଣ କମ୍ ଦହଗଞ୍ଜ କରୁଛି କି ତାକୁ? ଓଲେଇ ପୁଣି ମସ୍ତ ହୋଇଛି। ଅର୍ଖିତ ତ ରାଗିକି ପଞ୍ଚମ। ଏ ଶାଲି ଗାଈକୁ କନ୍ତର ହାଟକୁ ନେବି। 15 ଦିନ ଯାଇଛି କି ନାହିଁ ପୁଣି ନଉଟଉଛି। ଷଣ୍ଢକୁ ଆଖି ଲାଞ୍ଜ ଟେକି କୁଆଡ଼େ ନାହିଁ କୁଆଡ଼େ ଧାଉଁଛି। ଲାଳରେ ଗୁହାଳ ଗନ୍ଧେଇଲାଣି। ଏ ଓଲେଇ ମୋତେ ବରବାଦ କରିଦେଲା। ଦିନ ନାହିଁ ରାତି ନାହିଁ କଣ୍ଟା ଝଟାରେ ବୁଲି ବୁଲି ୟା ପାଇଁ ଘାସ ଆଣିବି। ଇଏ ଖାଇବି ମସ୍ତ ହୋଇ ଷଣ୍ଢ ପଛରେ ଧାଇବ। ଧାନ ଅଧାନ ନାହିଁ। ଅର୍ଖିତ କେନ୍ଦୁ ଠେଙ୍ଗାରେ କଷରିକୁ ପିଟିବ ଯେ ପିଟିବ। କିଳା ଉପାଡ଼ିବା ଯାଏ, ପଖା ଛିଣ୍ଡେଇବା ଯାଏ। ତାପରେ ଦିନେ କି 2 ଦିନ ଯାଇ ଗୁହାଳକୁ ଫେରିବନି ଓଲେଇ। ଦେଖିବା ବେଳକୁ ପୁଣି ଦିନେ ସୁଧାର ଗାଈ ପରି ଗୁହାଳେ ଶୋଇଥିବ। କାହାଳିଆ ଦାନି ମହନ୍ତ କାହାଳି ଫୁଙ୍କୁଛି ଯେ 5 କୋଶ ଦୂର ଯାଇ ଶୁଭୁଛି। ଗାଁ ମୁଣ୍ଡରେ ଗାଡ଼ି ମଟର ଭର୍ତ୍ତି।
ବିପ୍ର ଶାନ୍ତଙ୍କ ମୁଣ୍ଡରୁ ଧାର ଧାର ହୋଇ ଗଡୁଛି ଝାଳ। ମଝିରେ ମଝିରେ ବାଁ ହାତ ଆଙ୍ଗୁଳିରେ ଆଖିପତାରୁ ଝାଳ ଚିପୁଡ଼ି ପିସି ଆଙ୍ଗୁଠିରେ ଟିଙ୍କା ମାରି ବିନ୍ଦି ବିନ୍ଦି ଝାଳ ଉଡ଼ାଉଛନ୍ତି ଶାନ୍ତେ। ହଇ ଶାନ୍ତେ, ଗାମୁଛା ଖଣ୍ଡେ କାନ୍ଧରେ ପକଉନ, ଏକ ବସ୍ତ୍ର ହୋଇ ବୁଲୁଛ। ସମବୟସ୍କ ମହିଜାନା ଇଙ୍ଗିତର କହିଲେ ଶାନ୍ତକୁ। ଶାନ୍ତ ତ ଏତିକିରେ ରାଗିକି ଖପା। ତମେ କଣଟା ଜାଣିଛ ଯେ ମୁଣ୍ଡ ଘାଣ୍ଟୁଛ ହେ ଜାନା ପୁଅ? ମୁଁ ଏକ ବସ୍ତ୍ରକୁ 2 ବସ୍ତ୍ର ଯାଉନ ତମ ମାଇପକୁ ପଚାରିବ। ମୋର ଭିତରେ କୌପିନି ଅଛି କି ନା? ସେଇଟା କ'ଣ ବସ୍ତ୍ର ନୁହଁ? ତମେ ନ ଜାଣି ଖାଲି ମିଛଟାରେ କାହିଁ ଗବ ଗବ ହଉଛ ହେ? ଶାନ୍ତଙ୍କର ପୁରୁଣା ଅର୍ଶରୋଗ ରହିଛି। ଏକଥା ଜାଣି ଶୁଣି ମହିଜାନା ପଚାରିଥିଲେ ଖାଲି ଟିକେ ଚିଡ଼େଇବା ପାଇଁ। ଶାନ୍ତଙ୍କ ସାଙ୍ଗରେ ଜାନାଙ୍କର ଏମିତି ଚଳେ। ଆଜି ନୁହେଁ, 40 ବର୍ଷ ହେଲା ଚାଲିଛି। ଲୋକଙ୍କ ଆଗରେ ସୋଦାସୋଦି, ପୁଣି ଟିକକରେ ସମ୍ପର୍କ କୋଳାକୋଳି। ଠାକୁରାଣୀ ଶାଳରେ ଅଧିଆ ପଡ଼ିଥିବା 11 ମାନସିକଧାରୀଙ୍କ ଉପରେ ମନ୍ତୁର ପାଣି ଢାଳି ଦେଉଛି ଦେହୁରୀ। କଠୋର ନିଷ୍ଠା ପାଳନ କରି ଗତ 2 ଦିନ ଧରି ଖାଡ଼ା ଉପାସ ଥିବା ବ୍ରତଧାରୀଙ୍କ ମୁହଁରେ ତୁଳସୀ ପତ୍ର ଓ ଗଙ୍ଗା ପାଣି ଛିଞ୍ଚୁଛି। କାଳିସୀ ହୋଇ ଦିନସାରା ନାଚୁଥିବା ଧ୍ରୁବ ଦେହୁରୀ ଚେତା ହରାଇ ପଡ଼ିଛି ଯେ ଏଯାଇ ଉଠେନି। ମଲା ଗଲା ପରି କାଦୁଅରେ ପଚର ପଚର ହେଉଛନ୍ତି 11 ମାନସିକଧାରୀ। ନା ତାଙ୍କ ପାଳି ଆସୁଛି, ନା ସାକ୍ଷାତ ମା ତାକୁ ଉଠାଉଛନ୍ତି। ସେତେବେଳକୁ ସୂରୁଜ ଗଡ଼ିବା ଗଡ଼ିବା ହେଉଥାନ୍ତି। ନରଣପୁରରୁ ଖାଲି ପାଦରେ ଦୌଡ଼ି ଦୌଡ଼ି ଆସି ଗାଗ ବରାଳ ଦେହୁରୀ ଆଗରେ ଗୁହାରି କଲା। ମୋତେ ସ୍ୱପ୍ନାଦେଶ ହୋଇଛି, ଆଜି ମୋତେ ମାଆଙ୍କ ସେବା କରିବାକୁ ସୁଯୋଗ ଦିଅ ପ୍ରଭୁ। ଦେହୁରୀ ପୁରା ତାଟକା ହୋଇ ଚାହିଁଲେ ମଧ୍ୟବୟସ୍କ ଗାଗ ବରାଳକୁ। ଆରେ ବେଳ ପରା ବୁଡ଼ିବାକୁ ବସିଲାଣି, ସବୁ ତ ସରିଲାଣି, ଖାଲି ଏ ମାନସିକଧାରୀଙ୍କ କଥା ସରିଲେ ସରିଲା। କୋଉଠି ଥିଲ ହେତେବେଳେ ଯାଏ? ଏବେ ତ ସନ୍ଧି ପୂଜା ହବ। ଦେହୁରୀ ଏକ ପ୍ରକାର ବିରକ୍ତ ହେଲେ। ନଛଡ଼ ବନ୍ଧା ଗାଗ ବରାଳ। ମତେ କୁହ କ'ଣ କରିବି ଏବେ? ଦେହୁରୀ ମୁହଁକୁ ଚାହିଁ ରହିଲା ଗାଗ ବରାଳ। ନିର୍ଦ୍ଦେଶ ଦେଲେ ଦେହୁରୀ। ହଉ, ତୁ ଗୋଟେ କାମ କର, ଶାଳରେ ଯେତେ ଭୋଗ ଥାଳି ଅଛି ସବୁକୁ ବାହାରେ ଆଣି ଏକାଠି କର। ଫଳକୁ ଛୋଟ ଛୋଟ କରି କାଟି ପକା, ଭୋଗ ହବ। ଫୁଲ ସଞ୍ଜ, ଏଇ ହେଉଛି ଅସଲ ବେଳ, ସବୁ ଅସାଧ୍ୟ ସାଧନର ବେଳ। ସଖୀ ମାଆକୁ ଶାଳ ଭିତରକୁ ଯିବାକୁ ଆକଟ କଲେ ବିପ୍ର ଶାନ୍ତେ। ଯେଉଁ 11 ଭକ୍ତ ଅଧିଆ ପଡ଼ିଛନ୍ତି ସେମାନଙ୍କ ଛଡ଼ା ଏବେ ଶାଳ ଭିତରେ କେହି ରହିପାରିବେ ନାହିଁ। ମା ଏବେ ରକ୍ତମୁଖ। ଯିଏ ଭକ୍ତିରେ ସନ୍ତୁଷ୍ଟ କରିପାରିବ ତାକୁ ଆଶୀଷ ଦେବେ। ତମେ ସବୁ ବାହାରେ ଅପେକ୍ଷା କର, ମୁଁ ଡାକିଲେ ଆସିବ କହି ଶାଳ ଭିତରକୁ ଚାଲିଗଲେ ଶାନ୍ତେ। ଘଣ୍ଟ ଘଣ୍ଟା ସବୁ ବନ୍ଦ। ସନ୍ଧି ପୂଜା ଆରମ୍ଭ। ଶାଳ ଭିତରେ କେବଳ ଦୀପଟିଏ ଜଳୁଛି। ଝୁଣା ଧୂଆଁରେ ଶାଳ ଭର୍ତ୍ତି। ବାହାରେ ଚାଲିଛି ପ୍ରସାଦ ସେବନ। ଶାଳ ଆଗରେ ଥିବା ଜାମୁ ଗଛ ମୂଳେ ବସିଛି ସଖୀ ମା। ଦେଖିବା ଲୋକ ଦେଖୁଛନ୍ତି। ସଖୀ ମା କାହା ସହିତ କଥା ହେଉଛି ବଡ଼ ପାଟିରେ। ଆଖିରୁ ବୋହିଯାଉଛି ଧାର ଧାର ଲୁହ। ଯୋଡ଼ହସ୍ତ ବାରମ୍ବାର ଲାଗିଯାଉଛି ମଥାରେ। କାହା ସହିତ ଏମିତି କଥା ହେଉଛି ସଖୀ ମା? ଜାମୁଗଛ ମୂଳ ବାଟ ଦେଇ ଯାଉଥିବା ଲୋକଙ୍କ ଆଖିରେ ଖୁନ୍ଦି ହୋଇଯାଉଛି ଆଶ୍ଚର୍ଯ୍ୟ। କେହି ଟିପ୍ପଣୀ ଦେଉଛି, ବୁଢ଼ୀ ପାଗଳି ହୋଇଗଲାଣି। ଆଉ କିଏ ମଜା ଉଡ଼ାଉଛନ୍ତି। ଝିଅର ଶୂନ୍ୟ ସହବାସ, ବୁଢ଼ୀର ଶୂନ୍ୟ ବାର୍ତ୍ତାଳାପ। ଅର୍ଖିତ ଗୋରୁଙ୍କୁ ତୋରାଣି ପାଣି ଦେଇ ନୂଆ ଧଳା ଲୁଗାଟି ପିନ୍ଧିଲା। ତାକୁ ଭକ୍ତଙ୍କ ପ୍ରସାଦ ସେବନ ବେଳେ ବାଣ୍ଟୁଣିଆଙ୍କୁ ସହଯୋଗ କରିବାକୁ ଦାୟିତ୍ୱ ଦେଇଥିଲେ ବିପ୍ର ଶାନ୍ତେ। ଯଜ୍ଞ ସମୟରେ ଉପସ୍ଥିତ ରହିବାକୁ ତାଗିଦ ବି କରିଥିଲେ। ମା କୁସୁମେଇଙ୍କ ପାଇଁ ମଣିଷ ସିନା ନିଷ୍ଠାରେ ଉପବାସ କରିବେ, ଗାଈଗୋରୁ କ'ଣ ସେ କଥା ବୁଝିବେ? ଅର୍ଖିତ ନଥିଲେ 3-3ଟା ଗାଈ କଷରି ନାଲି ଧୋବି କଥା ବୁଝିବ କି? ଘାସ ନ ଖାଇଲେ କ'ଣ କ୍ଷୀର ଦେବେ ଗାଈ? ବିନା କ୍ଷୀରରେ ଘର କେମିତି ଚଳିବ? ମାଆଙ୍କ ଶାଳକୁ ନ ଯିବା ପାଇଁ ନିଜ ମନ ଭିତରେ ନିଜ ସପକ୍ଷରେ ଯୁକ୍ତି ତିଆରି କଲା ଅର୍ଖିତ। ଘରେ କିଏ ଅଛି କି? 2 ଦିନ ହେଲା ଭାତ ଛୁଇଁ ନଥିବା ନୂଆ ଉତ ଅଧିଆ ପଡ଼ିଛି ଶାଳରେ। ବୁଢ଼ୀ ତ ଘରେ ନାହିଁ। ଗୁହାଳ ସଙ୍ଗାରେ ଘାସ ଥୋଇ ଘରକୁ ଆସିବା ବେଳକୁ ଭୋକରେ ଛାତି କଁ କଁ କଲା। ପାଦ ଉଠେଇବାକୁ ବଳ ପାଇଲା ନାହିଁ। ବାରିପଟ ଟୁବି ଗଡ଼ିଆ ଧାରରୁ ଛିଣ୍ଡେଇ ଆଣିଲା 2 ପୁଡ଼ା ମଦରଙ୍ଗା ଶାଗ। ବାସି ପଖାଳ ଥିଲା ହାଣ୍ଡିରେ। ଶାଗ ପଖାଳ ଖାଇବା ପରେ ଯାଇ ଦେହରେ ଜୀବନ ପଶିଲା। ବ୍ରତ ଭାଙ୍ଗିଗଲା ବୋଲି ଦିନରେ ଆଉ ମାଆଙ୍କ ଶାଳକୁ ଗଲା ନାହିଁ ଅର୍ଖିତ। କାଳେ ମା କୋପ ଦୃଷ୍ଟି ପକାଇବେ। ଜୟ ମା କୁସୁମେଶ୍ୱରୀ କି ଜୟ, ଜୟ ମା। ବିପ୍ର ଶାନ୍ତେ ଠାକୁରାଣୀ ଶାଳ ଭିତରୁ ବଡ଼ ପାଟିରେ ଡାକ ପକାଇଲେ ଅର୍ଖିତକୁ। ଅର୍ଖିତ ବାରେଇ ହୋଇ ବୁଲୁଥିଲା ଶାଳ ପାଖରେ। ଶାନ୍ତଙ୍କ ଡାକରା ପାଇ କୁନ୍ଥୁ କୁନ୍ଥୁ ହେଉଥିବା ପାଦକୁ ଘୋଷାରି ନେଲା ଶାଳ ଆଡ଼କୁ। ବିପ୍ର ଶାନ୍ତଙ୍କ କଣ୍ଠସ୍ୱରରେ ଯେଉଁ କାତରତା ମିଶିଥିଲା ଅର୍ଖିତ ମନକୁ ପାପ ଛୁଇଁଲା। କ'ଣ ଏମିତି ହେଲା କି? ଅଧିଆ ପଡ଼ିଥିବା ସବୁ ମାନସିକଧାରୀ ଉଠିଗଲେଣି। ଠାକୁରାଣୀ ଶାଳ ଭିତରେ କିଏ କିଏ ଅଛନ୍ତି ଭଲ କରି ଦେଖାଯାଉନି। ଭକ୍ତ ସବୁ ବାହୁଡ଼ି ଗଲେଣି। ଶାଳ ଭିତରକୁ ଯିବା ପରେ ଦୀପ ଆଲୋକରେ ଅର୍ଖିତ ଦେଖିଲା ନୂଆ ନାକ ପୋଡ଼ାରୁ 2 ଧାର ରକ୍ତ ଗଡ଼ି ଆସି ପାଦୁକା ସହ ମିଶି ଗଡ଼ି ଯାଉଛି ଆଗକୁ। ଦେହୁରୀ ତୁଳସୀ ଓ ଗଙ୍ଗା ପାଣି ନେଇ ସଖୀ ପାଟିରେ ଦେଲେ। ଦେହରେ ଛିଞ୍ଚିଲେ। ହଲ୍ ନାହିଁ କି ଚଳ ନାହିଁ। କ'ଣ ହେଲା ଶାନ୍ତେ? ଅର୍ଖିତର ବିକଳ ପ୍ରଶ୍ନରେ ଶାନ୍ତେ କେବଳ ଚାହିଁଲେ, ଚୁପ୍ ରହିଲେ। ଦେହୁରୀ ଶାନ୍ତକୁ କହିଲେ, ବିପ୍ର ଆଜ୍ଞା, ଶେଷ ମନ୍ତ୍ରପଢ଼ା ବାକି ରହିଗଲା। ଶାଳ ତ ମାରା ହେଲା, କ'ଣ କରିବା? ଅର୍ଖିତ ଥ ହୋଇ ଚାହିଁଥିଲା କୁସୁମୀ ଠାକୁରାଣୀଙ୍କ ଉଜ୍ଜଳ ଜ୍ୱଳନ୍ତ ଆଖିକୁ। କୋଉ ମନ୍ତ୍ର ପଢ଼ା ଆଉ ବାକି ରହିଲା ଯେ?